Back to my YouTube channel Itishree lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ବନେଇବା ପଣସ ପକୁଡ଼ି। କେମିତି ପ୍ରସ୍ତୁତି ହେଉଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା ପଣସ ପକୁଡ଼ି। ସେଥିପାଇଁ କିଛି ପଣସ ନେଇଛି, ଏପଟେ ଚାଉଳକୁ ମଧ୍ୟ ବତୁରା ହେଇଛି। ଚାଉଳ ବତୁରି ସାରିଲା ପରେ ଚାଉଳକୁ ଏବେ ଗଡ଼େଇ ନେବା। ଚାଉଳ ଭଲ ଭାବେ ଗଡ଼େଇ ସାରିଲା ପରେ ଏବେ ପଣସରୁ ମଞ୍ଜି ସବୁ କାଢ଼ି ନେବା। ପଣସରୁ ମଞ୍ଜି କାଢ଼ି ସାରିଲା ପରେ ଏବେ ଚାଉଳରେ ସବୁ ପଣସକୁ ଦେଇ ଭଲ ଭାବେ ଗୋଳେଇ ନେବା। ଚାଉଳ ଆଉ ପଣସକୁ ଏକାଠି ଗୋଳେଇ ସାରିଲା ପରେ ଏବେ ଗ୍ରାଇଣ୍ଡର ଜାର୍ରେ ସେସବୁକୁ ଦେଇଦେବା ଗ୍ରାଇଣ୍ଡିଂ କରିବା ପାଇଁ। ଏବେ ଗ୍ରାଇଣ୍ଡିଂ କରିଦେବା, ଭଲ ଭାବେ ଚିକଣରେ ବାଟି ନେବା ତାକୁ। ଏବେ ଆମର ପରଫେକ୍ଟ ଚିକଣ ବାଟା ସରିଲା। ଏବେ ସେଥିରେ ଚିନି, ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇ ତାତି ସାରିଲା ପରେ ଏବେ ତେଲ ପକାଇ ନେବା। ତେଲ ଆମର ଗରମ ହେଇସାରିଲା ପରେ ଗୁଟି ଗୁଟି କରି ତେଲରେ ପକାଇ ନେବା। ଏବେ ତାକୁ ଏପଟ ସେପଟ କରିନେବା, ପରଫେକ୍ଟ ଆମର ଯେମିତି ପଣସ ପକୁଡ଼ି ପ୍ରସ୍ତୁତି ହେବ। ଦେଖିପାରୁଥିବେ, ଏବେ ଆମର ପଣସ ପକୁଡ଼ି ହେଇ ଆସିଲାଣି। ଏବେ ଆମର ପରଫେକ୍ଟ ପଣସ ପକୁଡ଼ି ହେଇସାରିଲା ପରେ ଏବେ ଗୋଟେ ଜାଗାକୁ ପକୁଡ଼ିକୁ ଛାଣି ନେବା। ଦେଖିପାରୁଥିବେ, ପରଫେକ୍ଟ ଆମର ପଣସ ପକୁଡ଼ି ହେଇସାରିଛି। କେଉଁମାନେ ପଣସ ପକୁଡ଼ି ଖାଇଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।